ମୁଁ ବଳଦ ହଉଛି, ତମେ କଣ୍ଟି ଧର। ଡେରି କରନି, ବେଳ ବା ଉଛୁର ହେଲାଣି। ବିଲ ସାରା ହଳ କରିବାକୁ ପଡ଼ିବ। ବୟସ ତ ହେଲାଣି, କିନ୍ତୁ ତାକୁ ଖାତିର ନାହିଁ। ଯେଉଁ ଚାଷ କ୍ଷେତ୍ରରୁ ଅମଳ ଫସଲ ଖାଇ ତାଙ୍କ ଦେହରେ ରକ୍ତ ବୋହୁଛି, ସେଇ ରକ୍ତକୁ ନିଗାଡ଼ି ଏଠି ମଣିଷ ହଳ କରୁଛି। ଆଉ ନିଜେ ସାଜିଛି ବଳଦ। ସିଏ ବଳଦ ହେଲେ ତ ଏ କ୍ଷେତରେ ଫସଲ ଫଳିବ, ଏ ବିଲ ହସିବ, ଆଉ ତାଙ୍କ ପରିବାର ଚଳିବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ଆଚମ୍ବିତ କରିପାରେ, ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ୟାଙ୍କ ପାଇଁ ଇଏ ସବୁଦିନର କଥା। ଦୀର୍ଘ 10 ବର୍ଷ ହେଲାଣି ଏମିତି ନିଜେ ବଳଦ ହେଇ ଚାଷ କରି ଆସୁଛନ୍ତି ମହାରାଷ୍ଟ୍ର ଲାଟୁରର ଅମ୍ବାଦାସ ପାୱାର। ହାତପାଦ ଥରୁଥିବା 76 ବର୍ଷିଆ ଅମ୍ବାଦାସ ନିଜକୁ ବଳଦ ସଜାଇ ବିଲରେ ଚାଷ କରୁଛନ୍ତି। ଆଉ ଅଭାବର ଓଦା ଭୂଇଁରେ ସ୍ୱାମୀଙ୍କ ପାଦରେ ପାଦ ମିଶାଇ ତାଙ୍କୁ ସାହାଯ୍ୟ କରୁଛନ୍ତି 73 ବର୍ଷିଆ ପତ୍ନୀ। ଗରିବୀର ଗମ୍ଭୀରରେ ଲୁଚି ଲୁଚି କାନ୍ଦୁଥିବା ମଣିଷ ବଳଦ ଦିଟା ଯୋଗାଡ଼ କରି ନପାରି ନିଜକୁ ସଜାଇ ଦେଇଛି ବଳଦ। ମୁଣ୍ଡରେ ଠେକା ଭିଡ଼ି, ହାଡ଼ୁଆ କାନ୍ଧରେ ଲଙ୍ଗଳ ପକାଇ ସବୁ ବଳକୁ ଏକାଠି କରି ସେ ଭିଡ଼ି ନେଉଛି ଲଙ୍ଗଳକୁ। ମାଟିକୁ ଚିରି ଦେଉଛି ଲୁହାର ଫାଳ। ଲାଗୁଛି ଏ ବିସ୍ତୀର୍ଣ୍ଣ ବିଲ ବି ସତେ ଯେମିତି ଏ ବୃଦ୍ଧ ମଣିଷର କଷ୍ଟ ଦେଖି କାନ୍ଦି ପକାଉଛି। ଆଉ କହୁଛି, ଏ ମାଟିର ମଣିଷ, ତୁ ଆଉ କେତେ କଷ୍ଟ ସହିବୁରେ। ଦର୍ଶକ ବନ୍ଧୁ, କ'ଣ ଭାବୁଛନ୍ତି? ଏଇଆ ନା ଯେ ଆମ ଚାଷୀ କେମିତି ବଞ୍ଚିଛି, କେତେ ବିକାଶ ହେଇଛି ଆମ ଚାଷୀଙ୍କର। ଏ ଫଟୋକୁ ଦେଖନ୍ତୁ। ଏ ଫଟୋ ହେଉଛି 1957 ମସିହାରେ ରିଲିଜ୍ ହୋଇଥିବା ବହୁଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର ମଦର ଇଣ୍ଡିଆର। ଏଥିରେ ଅଭିନେତ୍ରୀ ଠିକ୍ ଏହିଭଳି କାନ୍ଧରେ ଲଙ୍ଗଳ ରଖି ଚାଷ କରୁଛନ୍ତି। ସେତେବେଳେ ସ୍ଥିତି ସେମିତି ଥିଲା, ସେଥିପାଇଁ ଫିଲ୍ମରେ ନିର୍ଦ୍ଦେଶକ ସେହି ଦୃଶ୍ୟକୁ ଲୋକଲୋଚନକୁ ଆଣିଥିଲେ। ଆଉ ଏହାର 7 ଦଶନ୍ଧି ପରେ ବି ଆଜି ସେମିତି ଦୃଶ୍ୟ ଆମ ସାମ୍ନାକୁ ଆସିଛି, ଯାହା ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରୁଛି। ଭାରତ ବିଶ୍ୱର ଏବେ କୁଆଡ଼େ 4ର୍ଥ ଅର୍ଥନୀତିର ଦେଶ ବୋଲି ରିପୋର୍ଟ ଆସିଛି। ଲୋକଙ୍କ ସାମଗ୍ରିକ ଚଳଣୀରେ ଉନ୍ନତି ଆଉ ବିକାଶ ହୋଇଥିବା କଥା ଦାବି କରାଯାଉଛି। ହେଲେ ଏଠି ସ୍ୱୟଂ ଅନ୍ନଦାତାର ଏ କରୁଣ ଦୃଶ୍ୟ ଭିନ୍ନ କଥା କହୁଛି।